ওম আদি অনাদি অনন্ত আত্মেভ্যো ভগবতে অবধূত বায়া পাগলা দেবায় নমো নমঃ। জয় জয় সুরনায়ক জন সুখদায়ক প্রণত পালক হরি হে গুরু দ্বিজ রক্ষক। জয় জয় সুরারি হে সিন্ধু সুতার পতি দেবতা ব্রাহ্মণ পালন କରି ରଖ ଧରିତି। ଅଦ୍ଭୁତ କରମ ତହର ମର୍ମ ନ ଜାଣେ କେହି କାମିନୀ କାଞ୍ଚନେ ମାତିଣ ସଦା ଯନ୍ତି ହୁଅଇ। ଦୀନବନ୍ଧୁ ନାମ ବହିଛ ଦରିଦ୍ରତା ନାଶିଣ ଅନୁଗ୍ରହ ବାରେ କରିଲେ ହେବ ଲେଖା ସମ୍ପୂର୍ଣ୍ଣ। জয় জয় অবিনাশী হে সর্বঘট নিবাসী ତୁମ୍ଭଙ୍କୁ ସ୍ମରଣ କରିଲେ ତୁଟେ କାଳର ଫାଶୀ। ଭବ ଭୟ କର ଭଞ୍ଜନ ମୁନି ମନୋରଞ୍ଜନ ବିପତ୍ତି ଭଞ୍ଜନ କରିଣ କର ପୂରଣ କାମ। ମୁନି ସିଦ୍ଧ ସୁର ସକଳ তব পাদে নমন্তি তব কৃপা বিনা জীবন লভে নাহি মুকতি। নয়ন আনন্দদায়ক শোভা সিন্ধু মুরারি জন অনুরাগী হইণ মর্তে ବୋଲାଅ ହରି। ତବ ଲୁମ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ ଝୁଲନ୍ତି ତବ ମୂରତି କେ ଦେଖିବ ନାହିଁ କାର ଶକତି। ବିପ୍ରଧେନୁ ସୁର ସନ୍ଥଙ୍କ ହିତେ ତ ଅବତାର ଇଚ୍ଛା ଅନୁସାରେ ନିର୍ମାଣ କରୁ ତନୁ ତହର। ଜୀବନଟି ସ୍ୱପ୍ନ ସ୍ୱରୂପ ଜଳେ ବୁଦ୍ବୁଦ ପରି ଏଥିପାଇଁ ଜନେ କିପାଇଁ କହୁଥାଅ ମୋହରି। ଅନିତ୍ୟ ସଂସାରେ ଈଶ୍ୱର ଏକା ଅଟନ୍ତି ସତ୍ୟ ତାହାଙ୍କ ଆଦେଶେ ଜୀବ ଧରିଥାଏ ଦେହତ। ପଲକେ ରାଜନ ଭିକାରୀ ପୁଣି ଭିକାରୀ ଇନ୍ଦ୍ର ଆଜି ଯାର ଚକ୍ଷୁ ଅଛିଟି କାଲି ହୁଏ ସେ ଅନ୍ଧ। ଏହାକୁ ବିଚାର କରିଣ ରୁଷ ନ କର ମନେ କାହାରଟି ଦୋଷ ନ ଧର କାୟ ମନ ବଚନେ। ବିଷୟ ବିଳାସ ଛାଡ଼ିଣ ଭାବ ତାହାଙ୍କୁ ନୀତି ତେବେ ଅବା ଜାଣିପାରିବ ମାୟା ସଂସାର ରୀତି। ମାୟା ଗୋଟି ଜାଣିପାରିଲେ ତହୁଁ ରହିବ ଦୂରେ ବିକାର ରହିତ ହୋଇଣ ମଜିବ ବିକାରେ। ଧର୍ମ ରକ୍ଷା କରିପାରିବ କଲେ କଷ୍ଟ ବରଣ ହରିଶ୍ଚନ୍ଦ୍ର ଶିବି ଦଧିଚି ଦେଇଛନ୍ତି ପ୍ରମାଣ। ସତ୍ୟର ସମାନ ଧର୍ମ ହିଁ ନାହିଁ ଏ ଧରା ଧାମେ ଏହି ଧର୍ମ ତ୍ୟାଗ କରିଲେ ଅପଯଶ ଜନମେ। ସତ୍ୟରୁ ସଞ୍ଚରି ସତ୍ୟରେ କରୁଥାଏ ବିହାର ବିଧି ହରି ଶମ୍ଭୁ ନ ଜାଣେ କେଭେ ଭେଦ ତାହାର। ଯାହାକୁ ତା ଦୟା ହୁଅଇ ସେହୁ ଜାଣେ କିଞ୍ଚିତେ ଚିଦାନନ୍ଦମୟ ସେ ଅଟେ ସନ୍ଥ ଜନଙ୍କ ହିତେ। ଅହିଂସା ପରମ ଧରମ ଶ୍ରୁତି ଶାସ୍ତ୍ରେ ବିଦିତ ପର ନିନ୍ଦା ଠାରୁ ପାତକ ନାହିଁ ଆଉ ଜଗତ। ଅଭିମାନ ହୋଇ ଜଡ଼ିତ ହରି ଗୁରୁ ନିନ୍ଦୁକେ ଗୌରବ ନରକେ ପଡ଼ନ୍ତି ତାଙ୍କୁ କେହି ନ ରଖେ। ସନ୍ଥ ନିନ୍ଦାରତ ଯେ ଜନ ସେହି ଉଲ୍ଲୁକ ହୁଏ ମହାମୋହ ନିଶା କାଳରେ ନୀତି ଭ୍ରମଣ ଥାଏ।
ମହରୁ ସକଳ ବ୍ୟାଧି ଯେ ହେଉଥାଏ ଉତ୍ପନ୍ନ, କଫ ବାତ ପିତ ଅଟନ୍ତି, କ୍ରୋଧ ଲୋଭ କାମ। ପରସ୍ପର ପ୍ରୀତି କରନ୍ତି, ଯଦି ସେ ତିନି ଜଣ, ସନ୍ନିପାତ ଦୁଃଖଦାୟକ, ଭୋଗ କରନ୍ତି ଜନ। ଈର୍ଷା କଣ୍ଡୁୟନ ଅଟଇ, ଯାଦୁ ମମତା ତାର, ଦୁଷ୍ଟ କୁଷ୍ଠ ରୋଗ ଅଟଇ, କୁଟିଳତା ତାହାର। ଅହଙ୍କାର ଅତି ଦୁଃଖଦ, ପେଟ ଫୁଲା ଅଟଇ, ମାନ ଠାରୁ ବଳି ସରଦି, ରୋଗ ଅଛି ବା କାହିଁ। ଜଳୁଦର ରୋଗ ଅଟଇ, ତୃଷ୍ଣା ଏହି ସଂସାରେ, ବିଷମ ଜ୍ୱରଟି ବଲାନ୍ତି, ଅବିବେକ ମତ୍ସରେ। ଏହିପରି ସବୁ ଜଗତେ, ଜୀବ ଅଟନ୍ତି ରୋଗୀ, ସଦଗୁରୁ ବୈଦ୍ୟ ମିଳିଲେ, ହୋଇଯାନ୍ତି ସୌଭାଗୀ। ବିଷୟକୁ ପଥ୍ୟ ପାଇଲେ, ରୋଗ ହୁଏ ଦ୍ୱିଗୁଣ, ମାତ୍ର ଗୁରୁ କୃପା କରଇ, ହେଳେ ତାହା ଦହନ। ଦିନ ବେଳେ କର୍ମ କରିଲେ, ସୁଖ ହୁଏ ରାତ୍ରିରେ, କଷଣ ପ୍ରଥମେ ସହିଲେ, ଶାନ୍ତି ମିଳେ ଶେଷରେ। ସାଧାରଣ ଲୋକେ ଭାଳନ୍ତି, ନାହିଁ ମୃତ୍ୟୁକୁ କେହି, ସାଂସାରିକ ସୁଖ ସାଗରେ, ଥାନ୍ତି ନିମଜ୍ଜି ସେହି। ମାତର ଭୀଷଣ ମରଣ, ଦିନେ ଗୁପତେ ଆସି, ବଳେ ବଳେ ଟାଣି ନେବ ସେ, ଗଳେ ଲଗାଇ ଫାଶୀ। ପିତା ମାତା ଭାଇ ଭଗିନୀ, ଗୁରୁଜନ ବାନ୍ଧବ, ମରଣ ବିଚ୍ଛେଦ ହଇଲେ, ଗେଲେ କାନ୍ଦେ ମାନବ। ପର ମୁହୂର୍ତ୍ତରେ ଭୁଲିଣ, ସେହି ମୃତ୍ୟୁ ଦେବକୁ, ଭୋଗ ବିଳାସରେ ନିମଜ୍ଜେ, ଧରେ କେଉଁ ନୀତିକୁ। ରୂପ ହୁଏ ପରିବର୍ତ୍ତନ, ମୃତ୍ୟୁ ଯୋଗୁ କେବଳ, ପୂର୍ବର ବାସନା ନେଇଣ, ଜୀବ ଧରେ ଶରୀର। କର୍ମେ ଭାଗ୍ୟବାନ ବୋଲାନ୍ତି, କର୍ମେ ଦୁର୍ଭାଗ୍ୟଗ୍ରସ୍ତ, କର୍ମେ ବଡ଼ ଲୋକ ହଇଣ, କର୍ମେ ହୁଅନ୍ତି କୁତ୍ସିତ। ଆଜି ଯେହୁ ଦୁଃଖ ସହଇ, କାଲି ହୁଏ ସେ ସୁଖୀ, ସୁଖକୁ ସର୍ବଦା ଲୋଡ଼ିଲେ, ଦୁଃଖ ମାରଇ ଝାଙ୍କି। ବୃକ୍ଷକୁ ରୋପଣ କରିଲେ, ଫଳ ନିଶ୍ଚେ ଫଳଇ, ଫଳ ଆଶା ରଖି ବୃକ୍ଷକୁ, କେବେ ନ ପୁତ କେହି। ମୃତ୍ୟୁଟି ଅର୍ଗଳି ଅଟଇ, ଜଗନ୍ନାଥ ମନ୍ଦିରେ, ଅର୍ଗଳି ଡେଇଁଲେ ଦର୍ଶନ, ଦେବେ ପ୍ରଭୁ ବିଧିରେ। ସୂର୍ଯ୍ୟଙ୍କର ରଶ୍ମି ପଡ଼ଇ, ସମେ ସକଳ ସ୍ଥାନେ, ପ୍ରତିବିମ୍ବିତ ସେ ହୁଅଇ, ମାତ୍ର ଜଳ ଦର୍ପଣେ। ଯଦ୍ୟପି ଈଶ୍ୱର ଅଛନ୍ତି, ତଥା ସକଳ ସ୍ଥାନେ, ପ୍ରକାଶିତ ସଦା ହୁଅନ୍ତି, ସେହି ଧାର୍ମିକ ମର୍ମେ। ସତ ଉପଦେଶ ସରବେ, ସଦା ଦେଉଣ ଥାନ୍ତି, ପାଳନକାରୀ ଏ ଜଗତେ, ଅଳପ ତ ଅଛନ୍ତି। ମଧୁ ନ ପାଇବା ପର୍ଯ୍ୟନ୍ତ, ମାଛି ଶବ୍ଦ କରଇ, ମଧୁ ସଂଗ୍ରହର ସମୟେ, ଶବ୍ଦ ଶୁଭଇ ନାହିଁ। ସେହିପରି ଜୀବ ଜଗତେ, ହୁଅଇ ବକ ବକ, ଈଶ ତତ୍ତ୍ୱ ଯେବେ ଜାଣଇ, କେବେ ହୁଅଇ ମୂକ। ଯେପରି ହାଟରୁ ଦୂରରେ, ଘୁଘୁ ଧ୍ୱନି ଶୁଭଇ, ହାଟ ମଧ୍ୟେ ହେଲେ ପ୍ରବେଶ, ବିକା କିଣା ଦିଶଇ। ସେହିପରି ତତ୍ତ୍ୱ ଧର୍ମର, କେହି ନ ଜାଣେ କେବେ, ବହୁ ଦୂରେ ତହିଁ ଥାଇଣ, ବକ ବକ ସରବେ। ସଂସାରୀ ପକ୍ଷରେ ନୁହଁଇ, ଜ୍ଞାତ ଈଶ୍ୱର ତତ୍ତ୍ୱ, ଯେନେ ସ୍ତ୍ରୀ ପୁରୁଷ ସମ୍ବନ୍ଧ, ବୁଝେ ନାହିଁ ବାଳୁତ।
ଧର୍ମ ବକ୍ତୃତା ଦେବାଟି ଅଟେ ସହଜ ଜାଣ, ମାତ୍ର ଅଭ୍ୟାସରେ ସାଧିବା ଧର୍ମ ବଡ଼ କଠିନ। ବିଟପି ନାରୀଟି ଯେସନ ଭାବେ ଯାର ପୁରୁଷ, ସଂସାରରେ ଥାଇ ନ ଭୁଲ ତଥା ଶ୍ରୀ ପରମେଶ। ଈଶ୍ୱରଙ୍କୁ ମନ ଖୋଜିଲେ କାଳେ ତାଙ୍କୁ ଲଭଇ, ଧନ ରତ୍ନ ଯଶ କ୍ଷମତା ଯେହୁ ଖୋଜେ ସେ ପାଇ। ପଥର ଜଳର ସଂଯୋଗ କେବେ ନଷ୍ଟ ନୁହଁଇ, ମୃତ୍ତିକା ଜଳରେ ମିଳିଲେ ଯାଏ ଧୀରେ ମିଳାଇ। ସେହିପରି ଦୃଢ଼ ବିଶ୍ୱାସୀ ହୁଏ ଅବିଚଳିତ, ଦୁର୍ବଳ ବିଶ୍ୱାସୀ ଲୋକଙ୍କ ଚିତ୍ତ ଅଟେ ଦୂଷିତ। କୁମ୍ଭକାର ପାତ୍ର ଗଢ଼ଇ କଞ୍ଚା ମୃତ୍ତିକା ଯୁଗେ, ପୁଡ଼ା ମୃତ୍ତିକାଟି ଖପରା ହୋଇ ପଡ଼ଇ ମାର୍ଗେ। ସଂସାର ଅଗ୍ନିରେ ହୃଦୟ ଯାର ଯାଇଛି ତାତି, ଈଶ୍ୱର ଚକ୍ରରେ କିପରି ତାର ହେବ ବସତି। ଚିନି ବାଲି ଦୁଇ ପଦାର୍ଥ ହଇଲେ ତ ମିଶ୍ରିତ, ପିମ୍ପୁଡ଼ି ହଇଲେ ତହିଁରୁ ଚିହ୍ନିବାରେ ତୁରିତ। ସେପରି ଧାର୍ମିକ ପୁରୁଷ ଜନରତ୍ନ ଛାଡ଼ିଣ, ସଚ୍ଚିଦାନନ୍ଦରେ ବିହରି ଲଭିଥାନ୍ତି ପ୍ରେମ। ଯେପରି କାଗଜ ହଇଲେ ଜନ ଜ୍ୱର ତଇଳେ, ଲେଖିବାର ଯୋଗ୍ୟ କଦାପି ସେହୁ ହୋଇ ନ ପାରେ। ସେପରି ଏ ମନ ମଜ୍ଜିତ ହେଲେ ଧନ ରତନେ, ଶ୍ରୀହରି ଚରିତ୍ର ଭ୍ରମରେ ଶୁଣେ ନାହିଁ ଶ୍ରବଣେ। ତାପରେ ତାପିତ ନୋହିଲେ ପ୍ରାଣ କାନ୍ଦଇ ନାହିଁ, କାନ୍ଦଣା ନୋହିଲେ ହରଷ ଉପଲବ୍ଧି ନୁହଁଇ। ମନ୍ତ୍ରତନ୍ତ୍ର ଯମ ନିୟମ କିବା ସମଦମରେ, ଭକତି ନଥିଲେ ଶ୍ରୀହରି ଦେଖା ନ ଦିଅନ୍ତି କାରେ। ଶ୍ରୀକ୍ଷେତ୍ର ପରମ ତୀର୍ଥଟି ଅଟେ ଭକ୍ତର ଚିତ୍ତ, ମୁକ୍ତିଦାତା ଜଗନ୍ନାଥଙ୍କୁ ତହିଁ ମିଳେ ସାକ୍ଷାତ। ତୀର୍ଥର ଭ୍ରମଣ ଅଟଇ ଗଜ ସ୍ନାନର ପରି, ହୃଦୟରେ ଯେହୁ ନ ଦେଖେ ଗୋଲକର ବିହାରୀ। ରାଧାକୃଷ୍ଣ ପାଦ ପଦ୍ମରେ ଭକ୍ତି ନାହିଁ ଯାହାର, ଶୁଚି ବା ଅଶୁଚି ବଲିନ କରେ ସେହି ବିଚାର। ଯାହାର ହୃଦୟ ହୁଅଇ ବିଭୁ ପ୍ରେମରେ ପୂର୍ଣ୍ଣ, ସମସ୍ତ ଜଗତ ତା ପକ୍ଷେ ହୁଏ ପୁଣ୍ୟ କାନନ। ରାଜରାଜେଶ୍ୱର ସେ ହେଉ ଅବା ବିଶ୍ୱ ବିଜୟୀ, ଯମର ସମ୍ମୁଖେ କଦାପି ଥୟ ନୁହନ୍ତି କେହି। ହରି ଭକ୍ତି ମଣି ଯାହାର ହୃଦେ ପାଏ ପ୍ରକାଶ, ଯମ ହୋଇଥାଏ ତାହାର ସଦା ଦାସର ଦାସ। ସମସ୍ତଙ୍କ ହୃଦ ମନ୍ଦିରେ କରନ୍ତି ସେ ବିହାର, ମୋହ ଅନ୍ଧକାର ବଳରେ ଦେଖି ନ ପାରେ ନର। ଭକତି ମଣିର ସାହାଯ୍ୟେ ଭକ୍ତ କରେ ଦର୍ଶନ, ଏହି ତ ବିଚିତ୍ର ରହସ୍ୟ ଘଟେ ସଂସାରେ ଜାଣ। ହରି ପାଦ ପଦ୍ମେ ଯାହାର କେବେ ନଥାଏ ଭକ୍ତି, ବଳଦ ରୂପରେ ସେମାନେ ତେଲ ଘଣା ପେଲନ୍ତି। ରମ୍ୟ ରାଜଗୃହ ଯହିଁରେ ଐଶ୍ୱର୍ଯ୍ୟ ବିଳାସ, ସେ ସ୍ଥାନ କଦାପି ନୁହଁଇ ଶାନ୍ତି ସୁଖ ଆବାସ। ଭକ୍ତର କୁଟୀର ହେଲେ ହେ ଜୀର୍ଣ୍ଣ ଶୀର୍ଣ୍ଣଟି ଅତି, ସେହି ସ୍ଥାନେ ସବୁ କାଳରେ ଶାନ୍ତି କରେ ରାଜୁତି। ଗହନ କାନନ ବନରେ ଜମାଳୟେ ବା ସ୍ୱର୍ଗେ, ସର୍ବତ୍ର ହିଁ ସମେ ବିଶ୍ରାମେ ଭକ୍ତ ଭକତ ମାର୍ଗେ।
ସମସ୍ତ ଜଗତେ ନ ଦେଖେ ଯେହୁ ଆତ୍ମା ରାମଙ୍କୁ, ନୟନ ଥିଲେ ହେ ଜନ୍ମାନ୍ଧ କହିଥାନ୍ତି ତାହାଙ୍କୁ। ଗୋବିନ୍ଦ ଚରଣେ ଭକତି ନ କରନ୍ତି ଯେମାନେ, ସଂସାର ମାୟାରେ ଯନ୍ତ୍ରିତ ହେଉଥାନ୍ତି ସେମାନେ। ପାରିଜାତ ମାଳା ଫିଙ୍ଗିନ ସେହି ଅଜ୍ଞାନୀ ଜନେ, କାଳ ଭୁଜଙ୍ଗିନୀ କରନ୍ତି ମାଳା ଗଳାରେ ଭ୍ରମେ। ମୋହରୂପୀ ତପ୍ତ କଟାକ୍ଷେ ପଡ଼ିରେ ମନ ବାଇ, ମତ୍ସ୍ୟ ସମ ଭାଜି ହଇନ ମରୁଅଛୁ କିମ୍ପାଇଁ। ଗୁରୁ ପାଦେ ପ୍ରେମ କରିଲେ ପାପ ତାପ ବାରଣ, ନିବାରଣ କର ଏ ଜ୍ୱାଳା ତହିଁ ହଇ ମଗନ। ଶିକୁଳି ଛିଡ଼ାଇ ଯେ ସନେ ଶୁକ ଯାଏ ପଳାଇ, ଜନ୍ମ ତରୁ କ୍ରୂଡ଼େ ଭୟରେ ବିଶ୍ରାମକୁ ଲୋଭଇ। ସେହିପରି ମନ କାଟିନ ଏହି ଭବ ବନ୍ଧନ, ଗୁରୁ ପଦେ ନିଅ ଶରଣ ହେବୁ ଆନନ୍ଦେ ମଗ୍ନ। ହିରଣ୍ୟକଶଣୁ ପ୍ରହ୍ଲାଦେ ରକ୍ଷା କରିଲେ ଯେହୁ, ନିଶ୍ଚୟ ମୋ ଦୁଃଖ ଦୁର୍ଦ୍ଦଶା ନାଶ କରିବେ ସେହୁ। ବିଭୀଷଣ ଦୁଃଖ ସମୟେ ଶରଣ ଯେ ରଖିଲେ, ଆରତ ଜନକ ରକ୍ଷକ ସେହି ଅଟନ୍ତି ଭଲେ। ବିଷମ ଅଗାଧ ଜଳରେ ନକ୍ରଠାରୁ ଗଜକୁ, ରକ୍ଷା କରିଥିଲେ ଯେ ପ୍ରଭୁ ସଦା ଡାକ ତାହାଙ୍କୁ। ଦ୍ରୌପଦୀ ଉଲଗ୍ନ ସମୟେ ଦେଲେ ସେବା ସରାସି, ସେହି ନାରାୟଣ ଆଶ୍ରୟ ସଦା କର ତୁ ବସି। ଯାପଦ ଶରଣ ପାଇନ ହେଲେ ଅହଲ୍ୟା ମୁକ୍ତ, ସେହି ଭଗବାନ ଆଶ୍ରୟ କର ନିରତେ ଚିତ୍ତ। ଧ୍ରୁବକୁ ଯେ ଦୟା କରିନ ଧ୍ରୁବ ପଦେ ରଖିଲେ, ଆକୁଳରେ ତାଙ୍କୁ ଡାକିଲେ ସେହୁ ରଖନ୍ତି ଭଲେ। ମୃତ ଗୁରୁ ପୁତ୍ର ଯେ ଆଣି ଦେଲେ ସମନପୁରୁ, ରେ ମନ କାହିଁକି ସର୍ବଦା ସେହି ପଦ ନ ଝୁରୁ। ଭରତିଆ ପକ୍ଷୀ ରଖିଲେ ସାତ ତାଳ ରୁଧିରୁ, ସେ ପ୍ରଭୁ ଚରଣ ଛାଡ଼ି ତୁ କିମ୍ପା ବୃଥାରେ ଘୁରୁ। ଶିଶୁ ସହ ବନେ ହରିଣୀ ରଖିଲେ ଯେ ବିପଦୁ, ରେ ମନ ତାହାଙ୍କ ପ୍ରାପତି ପାଇଁ କିମ୍ପା ନ କାନ୍ଦୁ। କାଳିନ୍ଦୀ ହ୍ରଦରେ କାଳିକି ଯେହୁ କଲେ ଦଳନ, ସର୍ବଦା ତାହାଙ୍କ ଚରଣ ପଦ୍ମରେ ମନୋରମ। ସୁନ୍ଦର ଦେହକୁ ପାଇଣ ଯୁବତୀରେ ମାତିଛୁ, ଯଶ ଉଡ଼ାଇଣ ଜଗତେ ଧନପତି ହୋଇଛୁ। ଏପରି ସମୟେ ଶ୍ରୀଗୁରୁ ଚରଣକୁ ସ୍ମରଣ, ନ କଲୁ ଯଦ୍ୟପି ରେ ମନ ହେବ କି ଗତି ପୁଣ। ଅନର୍ଗଳ ପଦ୍ୟ ଗଦ୍ୟକୁ ରଚନା ତ କରିଛୁ, କବିତା ବଳରେ ଜଗତେ ପ୍ରିୟ ପାତ୍ର ହୋଇଛୁ। ଏପରି ସମୟେ ଯଦିବା ସେହି ଗୁରୁ ଚରଣ, ସ୍ମରଣ ନ କଲୁ ଲଭିବୁ ଆଉ କେଉଁ କାରଣ। ରାଜଚକ୍ରବର୍ତ୍ତୀ ରାଜାଏ ତତେ ପୂଜା କରନ୍ତି, ଏପରି ସମୟେ ଶ୍ରୀଗୁରୁ କିମ୍ପା ନ ପାରୁ ଚିନ୍ତି। ଅନୁରାଗ ବିରାଗରୁ ତୁ ହୋଇଅଛୁ ବଞ୍ଚିତ, ନିଷ୍କାମ ନିର୍ମୋହ ଭାବରେ କାଳ କାଟୁଅଛୁତ। ଏପରି ସମୟେ ଯଦ୍ୟପି ସେହି ଗୁରୁ ଚରଣେ, ମନ ନ ରସିଲା କି କଲୁ ଏଇ ଭବ ଗହନେ। ଭୋଗ ଯୁଗ ଦୁଇ କଥାରେ ତୋର ବାସନା ନାହିଁ, ଅତି ଆନନ୍ଦରେ ଭ୍ରମୁଛୁ ସଦା ନିରାଶ ହୋଇ।
ଏପରି ସମୟେ ଯଦିବା ଶ୍ରୀ ଗୁରୁଙ୍କ ପୟରେ ସ୍ମରଣ ନ କଲୁ କି କଲୁ ଥାଇ ଏହି ସଂସାରେ ଦାନ ଓ ପ୍ରତାପ ବଳରେ ତୋର କୀର୍ତ୍ତି ବ୍ୟାପିଛି କେଉଁ ଗତି ତୋର ହୋଇବ ନାହିଁ ଗୁରୁରେ ପ୍ରୀତି କେଉଁ ଗତି ତୋର ହୋଇବ ନାହିଁ ଗୁରୁରେ ପ୍ରୀତି କେଉଁ ଗତି ତୋର ହୋଇବ ନାହିଁ ଗୁରୁରେ ପ୍ରୀତି।